ফ্ৰেণ্ডছ আপোনাক পুনি থাকে স্বাগত আম চেনেল টুন লিপি ইস্মাইল আজি মই আপোনালোক ছাত্ৰৰ সামাজিক দায়িত্ব বা ছাত্ৰ আৰু সমাজ গঠন বিষয়ে এক সুন্দৰ ৰচনা নি আছে ইপূৰ্বে যদি আমাৰ সবসক্ৰাইব কৰি নাহে কি আমাৰ নোহোৱা ত' প্লিজ সবসক্ৰাইব কৰি আমাৰ সুন্দৰ ভিডিঅ'টো দেখন্তু প্ৰথমে আমি লিখা উপক্ৰম মনোষ এক সামাজিক প্ৰাণী জন্মৰু মৃত্যু পৰ্যন্ত ସମାଜ ମଧ୍ୟରେ ରହିବାକୁ ମଣିଷ ବାଧ୍ୟ ହୋଇଥାଏ ଗୋଟିଏ ସୁସ୍ଥ ସମାଜ ମଣିଷର ସାମଗ୍ରିକ ବିକାଶରେ ସହାୟତା ହୋଇଥାଏ ସାମାଜିକ ଅବସ୍ଥା ପଙ୍ଗୁ ହୋଇପଡ଼ିଲେ ମଣିଷର ଜୀବନ ବିପର୍ଯ୍ୟସ୍ତ ହୋଇପଡ଼େ ସମାଜକୁ ସୁନ୍ଦର କରି ଗଢ଼ି ତୋଳିବା ନିମିତ୍ତ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ସହିତ ଛାତ୍ର ସମାଜର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଜିର ଛାତ୍ର ସମାଜ ଆସନ୍ତାକାଲି ଦେଶର ଭବିଷ୍ୟତ ତେଣୁ ଆଜିର ଛାତ୍ର ସମାଜ ନିଜର ସାମାଜିକ ଦାୟିତ୍ୱବୋଧକୁ ସୁଚାରୁ ରୂପେ ନିର୍ବାହ କରିବା ଉଚିତ ଆସନ୍ତୁ ଜାଣିବା ସମାଜସେବାର ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଛାତ୍ର ସମାଜ ହେଉଛନ୍ତି ଅପୁରନ୍ତ ପ୍ରାଣପ୍ରବାହର ଚରମ ପ୍ରତୀକ ସେମାନଙ୍କର ସକ୍ରିୟ ସହଯୋଗରେ ହିଁ ସାମାଜିକ ବ୍ୟବସ୍ଥା ସୁନ୍ଦର ଓ ସୁଗଠିତ ହୋଇ ଉଠେ ଭବିଷ୍ୟତ ଗଠନ କରିବାର ସ୍ୱପ୍ନ ଭିତରେ ସେ ଅନୁଭବ କରିଥାଏ ଯେ ସମାଜର ଦୁର୍ବଳତାକୁ ଛାତ୍ର ସମାଜର ସଂଗଠିତ ଓ ଉତ୍ସର୍ଗୀକୃତ କର୍ମଯୋଜନା ଦେଶର ବିକାଶ ନିମନ୍ତେ ଅତ୍ୟନ୍ତ ଉପଯୋଗୀ କାରଣ ଭାରତ ପରି ସ୍ୱଳ୍ପଶିକ୍ଷିତ ଏବଂ ବିକାଶଶୀଳ ରାଷ୍ଟ୍ରରେ ଛାତ୍ର ଉପରେ ବହୁ ଦାୟିତ୍ୱ ନ୍ୟସ୍ତ ଛାତ୍ରମାନେ ହିଁ ସାମାଜିକ ଆନ୍ଦୋଳନ ମାଧ୍ୟମରେ ସମାଜରେ ସଂସ୍କାର ଆଣିପାରିବେ ଯୁଗ ଯୁଗ ଧରି ସ୍କୁଲ ସଂସ୍କାର ପରିପୂରିତ ରାଷ୍ଟ୍ରରେ ଆଲୋକର ନୂତନ ବାର୍ତ୍ତା ପ୍ରଚାର କରିପାରିବେ ସମାଜକୁ ନୂତନ ମୋଡ଼ ଦେଇପାରିବେ ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ ଆଧୁନିକ ଯୁଗରେ ମଧ୍ୟ ଭାରତୀୟ ସମାଜ ବହୁ କୁସଂସ୍କାରରେ ପରିପୂର୍ଣ୍ଣ ହୋଇଛି ଯୁଗ ଯୁଗର ଅନ୍ଧବିଶ୍ୱାସ ପ୍ରାଚୀନ ପରମ୍ପରା ଏବେ ମଧ୍ୟ ଲୋକଙ୍କ ଆଖିରେ ଅନ୍ଧପୁଟୁଳି ପରି ଶୋଭା ପାଉଛି ଏବେ ମଧ୍ୟ ହଇଜା ଓ କଲେରାରେ ଲାଗି ରହିଲେ କିଛି ଲୋକ ଦେବାଦେବୀଙ୍କୁ ପୂଜା କରୁଛନ୍ତି ପଣା ଦେଉଛନ୍ତି କାଳିଶ ଲାଗିଛି ବୋଲି ଧୂପ ନୈପେଦ୍ୟ ମଧ୍ୟ ଦେଉଛନ୍ତି ଏହା ସହିତ ନିରକ୍ଷରତା ଭାରତୀୟ ସମାଜ ପାଇଁ ଏକ ବଡ଼ କଳଙ୍କ ହୋଇ ଶୋଭା ପାଉଛି ଆମ ସମାଜରେ ଯୌତୁକ ପ୍ରଥା ମଧ୍ୟ ଗୋଟିଏ ବ୍ୟାଧି ହୋଇ ଦେଖାଯାଇଛି ଦେଶରେ କୁସଂସ୍କାର ନିରକ୍ଷରତା ଯୌତୁକ ପ୍ରଥା ଇତ୍ୟାଦିର ପ୍ରଚଣ୍ଡ ଆଘାତ ଆମ ସମାଜକୁ ଧ୍ୱଂସମୁଖକୁ ଟାଣି ନେଉଛି ଯଦି ଆମ ଛାତ୍ର ସମାଜ ଏକ ସାମାଜିକ ଜାଗରଣ ସୃଷ୍ଟି କରି ସାମୁହିକ ଭାବେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ତେବେ ଆମ ଦେଶରେ ଏହି କଳଙ୍କିତ ପ୍ରଥାର ବିଲୋପ ସାଧନ ହୋଇପାରିବ ବାସ୍ତବ ଦୃଷ୍ଟିରୁ ବିଚାର କଲେ ଛାତ୍ର ସମାଜ ପାଇଁ ଏହା ଏକ ଆହ୍ୱାନରେ ପରିଣତ ହୋଇଛି ଛାତ୍ରମାନେ ଏହି ଆହ୍ୱାନକୁ ଗ୍ରହଣ କରି ଆମ ଦେଶର ପ୍ରଚଳିତ କଳଙ୍କିତ ପ୍ରଥାକୁ ବିକାଶ ବିନାଶ କରିପାରିଲେ ପ୍ରକୃତରେ ସେମାନେ ସମାଜସେବା କରିପାରିଲେ ବୋଲି ସ୍ୱୀକାର କରିବାକୁ ହେବ ଆସନ୍ତୁ ଜାଣିବା ଉପସଂହାର ବିଷୟରେ ସମାଜରେ ଛାତ୍ର ସମାଜର ବହୁବିଧ ଭୂମିକା ରହିଛି ସେମାନଙ୍କର ନିଷ୍ଠା ସାଧୁତା କର୍ତ୍ତବ୍ୟପରାୟତା ସମାଜକୁ ସୁସ୍ଥ ସୁନ୍ଦର କରି ଗଢ଼ିପାରିବେ ଛାତ୍ରମାନଙ୍କର ଆନ୍ତରିକ ସେବା ଓ ପ୍ରଯତ୍ନରେ ସମାଜ ନୂତନ ରୂପ ଗ୍ରହଣ କରିଥାଏ ଜାତିର କଲ୍ୟାଣ ଉଦ୍ଦେଶ୍ୟରେ ପ୍ରତ୍ୟେକ ଛାତ୍ର ନିଜକୁ ଉତ୍ସର୍ଗ କରିବା ଉଚିତ अप्रमानको इभिड के पले लाज मत पत्त देवे, भोल लाक तिले आमाल लाइक कर देवे, जदी आमा चैनल टूनिल पी स्माहिल को सास्काइब कोई ना दे, तोले प्ली सास्काइब करने ज़य जगन्नाथ